ଆଶୀର୍ବାଦ କରୁଛି। ତେବେ ବହୁତ ଦିନ ହେଲା ଆପଣଙ୍କର ଫେଭରେଟ୍ ଜଣେ ସୁପରଷ୍ଟାର ଯାହାକୁ ଆପଣ ଅଲିଉଡ଼ରେ ମେବି ବହୁତ ଦିନ ହେଲା ଦେଖିବାକୁ ପାଇନାହାନ୍ତି, ତେବେ ଆପଣ ଭାବୁଥିବେ ମୁଁ କାହା ବିଷୟରେ କହୁଛି। ଠିକ ଅଛି, ମୁଁ ହିଁ କହିଦେଉଛି, ସିଏ ଆଉ କେହି ନୁହନ୍ତି, ସିଏ ଆପଣଙ୍କର ଫେଭରେଟ୍ ସୁପରଷ୍ଟାର ସବ୍ୟସାଚୀ। ତେବେ ଜବରଦସ୍ତ କମେଡ଼ିକୁ ନେଇ ଟ୍ୱେଲ୍ ମାଲ ମହୁ ଜୀବନ ମାଟି ସହ ବଡ଼ ପରଦାକୁ ଆସୁଛନ୍ତି ଅଲିଉଡ଼ର ଚକୋଲେଟ୍ ହିରୋ ସବ୍ୟସାଚୀ। ସାଥିରେ ଅଭିନେତ୍ରୀ ଅଛନ୍ତି ଏଲିନା ସାମନ୍ତରାୟ। ଅପରାଜିତା ମହାନ୍ତି, ପୁନା ତ୍ରିପାଠୀଙ୍କ ସହ ମିହିର ଦାସଙ୍କ ଭଳି ଅଭିନେତା ଅଭିନେତ୍ରୀ ମଧ୍ୟ ରହିଛନ୍ତି। ଅମର ଷ୍ଟୁଡିଓ ବ୍ୟାନରରେ ନିର୍ମିତ ଏହି ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି ରମେଶ ରାଉତ। ସେହିପରି ଫିଲ୍ମର ପ୍ରଯୋଜନା ଦାୟିତ୍ୱ ସମ୍ଭାଳିଛନ୍ତି ନବୀନ ଭଣ୍ଡାରୀ। ସୋ ଫ୍ରେଣ୍ଡସ, ଏଲିନା ଏବଂ ଆପଣଙ୍କର ଚକୋଲେଟ୍ ବଏ ସବ୍ୟସାଚୀଙ୍କର ଏହି ଆଗାମୀ ଫିଲ୍ମ ମାଲ ମହୁ ଜୀବନ ମାଟିର ସଫଳତା ପାଇଁ ଆମେ ଅଡିଓ ଡାଇରୀ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ତେବେ ଅଲିଉଡ଼ର ଆହୁରି ଏମିତି ଫ୍ରେଶ୍ ଅପଡେଟ୍ ନ୍ୟୁଜ୍ ନେଇକି ମୁଁ ପୁଣି ଆସିବି ଆପଣଙ୍କ ପାଖକୁ। ଧନ୍ୟବାଦ।